ବହୁତ ଅସୁବିଧା ହେଉଛି, ଆଉ ମାନେ ଜାମ୍ ରହୁଛି, ଆମେ ସେଥିପାଇଁ ସ୍କୁଲ ଯାଇପାରୁଛୁ ନା, ଆମର 10 କ୍ଲାସ୍ ହେଲାଣି ନା, ଆମେ ବହୁତ ମାନେ କଷ୍ଟ କରୁଛୁ, ହେଲେ ବି ଜାମ୍ ଅଟକି ନାହିଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡେଲି ଜାମ୍ ହେଉଛି ନା? ଆଜ୍ଞା, ଡେଲି ଜାମ୍ ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପାଇଁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଦିଗକୁ ଟାଣି ହୋଇଯାଉଛି। କାହିଁକିନା ପ୍ରତିଦିନ ହଜାର ହଜାର ଭାରିଯାନ ଟ୍ରକ୍ ଚଳାଚଳ ଯୋଗୁଁ ଟ୍ରାଫିକ୍ ଜାମ୍ ରହୁଥିବାରୁ ସ୍ଥାନୀୟ ଲୋକଙ୍କ ସମେତ ଛାତ୍ରଛାତ୍ରୀମାନେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଦୃଶ୍ୟକୁ ଆମ ନ୍ୟୁଜ୍ କ୍ୟାମେରା କରିଛି ରେକର୍ଡ, ଯେଉଁଥିରେ ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଉଥିବା ଡ୍ରାଇଭର କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ। ବର୍ତ୍ତମାନ ତ 10:12 ହେଲାନି, କେତେବେଳେ ପହଞ୍ଚିବେ ସ୍କୁଲକୁ? ଆଉ ଜାମ୍ରେ କ'ଣ କରିବ, ଦେଖିବା କିଛି ସମୟ ଘଣ୍ଟା କରି ଦେଖିବୁ ନା ରିଟର୍ନ ପହଞ୍ଚାଇ ହେବନି ସ୍କୁଲ। ଜାମ୍ ତ ପ୍ରବଳ ଅଛି ପୁରା, ଏପଟେ ବି ସେପଟେ ବି ଶୁଣିତେ ପାଇଲୁ ତ, ଏପଟେ ବି ପୁରା ଜାମ୍ ଅଛି ବୋଲି, ମାନେ ଆଜି ଯିବାର ମୁସ୍କିଲ ଅଛି। ତେବେ ପ୍ରବଳ ଟ୍ରାଫିକ୍ ଜାମ୍ ଯୋଗୁଁ ଟ୍ରକ୍ଗୁଡ଼ିକ ମଝିରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛି ସ୍କୁଲ ବସ୍, ଫଳରେ ଦୁବୁନା, ପୁରୁଣାଡିହି, କାଳିମାଟି, ଜାମୁପାଣି ଓ ନ୍ୟୁ କଲୋନୀରୁ ବସ୍ ଯୋଗେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଉଥିବା ଛାତ୍ରଛାତ୍ରୀମାନେ ବାରମ୍ବାର ଟ୍ରାଫିକ୍ ଜାମ୍ରେ ଫସି ରହୁଛନ୍ତି। ତେବେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ଖାମଖିଆଲି ମନୋଭାବ ପାଇଁ କମ୍ପାନୀର ଟ୍ରାଫିକ୍ ନିୟନ୍ତ୍ରଣ ଗାର୍ଡ ନିୟୋଜିତ ଥିଲେ ସୁଦ୍ଧା ଛାତ୍ରଛାତ୍ରୀମାନେ ପ୍ରାୟତଃ ପ୍ରତ୍ୟେକ ଦିନ ଏହିପରି ଟ୍ରାଫିକ୍ ଜାମ୍ର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସେମାନେ ଠିକ୍ ସମୟରେ ସ୍କୁଲ ପହଞ୍ଚି ପାରୁନାହାନ୍ତି, ତେଣୁ ସେମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସେପଟେ କମ୍ପାନୀ କୌଣସି ଅନ୍ୟ ଉପାୟ ବାହାର ନକରି କିମ୍ବା ବାଇପାସ୍ ରାସ୍ତା ନିର୍ମାଣ ନକରି ପରିବହନ ପାଇଁ ମୁଖ୍ୟ ରାସ୍ତାକୁ ହିଁ ଆପଣେଇଛନ୍ତି, ଯେଉଁଥିପାଇଁ ସବୁଦିନ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହୁଥିବାରୁ ସାଧାରଣ ଲୋକଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜନସାଧାରଣମାନେ ବାରମ୍ବାର ଗୁହାରି କରିଥିଲେ ବି ଏହାର କୌଣସି ପ୍ରକାର ସମାଧାନ କରାଯାଉନାହିଁ। ତେଣୁ ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏଭଳି ଅମାନିଆ କମ୍ପାନୀମାନଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା, କାହିଁକିନା ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା। କେନ୍ଦୁଝର ଜିଲ୍ଲା ବଡ଼ବିଲିରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।